ରଶ୍ମିରେଖା ଦାସ ମଧ୍ୟ ଆମ ସହିତ ଅଛନ୍ତି। ଦୁଇ ବର୍ଷ ବିତିଗଲା ପକ୍କା ଘର ଯୋଗାଇ ଦେଲେନି, ମାନୁଛନ୍ତି ବିଧାୟକ, ଏବେ କହୁଛନ୍ତି ଯେ ଆମେ ନବୀନ ବାବୁଙ୍କୁ ଜଣେଇଲୁ ଆମର ଏବଂ ପୁରା ପୁରୀ ଜିଲ୍ଲା ପାଇଁ 175,000 ଘର ଆପ୍ରୁଭ୍ ହୋଇଯାଇଛି। ଏବଂ ଆଉ ଜଣେ ନେତା କହୁଛନ୍ତି ଯେ ଇଏ ବିଜେପି ଚକ୍ରାନ୍ତ କଲା, ଯେଉଁଥିପାଇଁ କି ଜିଲ୍ଲାପାଳଙ୍କ ଆଗରେ ଫେରାଦ ହେଲା, ଯେଉଁଥିପାଇଁ କି ହୋଲ୍ଡ ହେଇଗଲା, ନହେଲେ ଆପଣମାନଙ୍କୁ ଘର ମିଳିଯାଇଥାନ୍ତା। ପରବର୍ତ୍ତୀ ସମୟରେ ଆମେ ବି ମଧ୍ୟ ଦେଖୁଛୁ, ପ୍ରଚାର ସମୟରେ ଯେତେବେଳେ ଘରକୁ ଯାଉଛୁ ପ୍ରଥମତଃ ଲୋକ ଘର କଥା ହିଁ କହୁଛନ୍ତି। ଘରର ଏଇ ଯୋଉ ପଲିଥିନ ତଳେ ତାର୍ପିନ ତଳେ ସେମାନେ ରହୁଛନ୍ତି, ପ୍ରଥମତଃ ସେହି ସେଇ କଥାକୁ କହୁଛନ୍ତି। ଏବଂ ଲୋକ ବି ତ ଲୋକ କହିବା ଆରମ୍ଭ କଲେଣି ଯେ ମୋଦୀ ଯାହା ପଠେଇଛନ୍ତି ଏଠି ବାଟମରଣା ହେଇଛି, ପ୍ରତି ପଞ୍ଚାୟତକୁ ଯୋଉ ଯୋଉ ଟଙ୍କା ଆସୁଛି ଏଠି ଭଡ଼ପ ହେଇଛି। କୋଉଠି ନା କୋଉଠି ଯଦି ଦେଖାଯାଏ ତାହେଲେ ପ୍ରଧାନମନ୍ତ୍ରୀଙ୍କର ଆବାସ ଯୋଜନା ବାଟମରଣା ହେଇଛି। ଯେଭଳି ଆପଣଙ୍କର ବାତ୍ୟା ସମୟରେ ଯୋଉ ଟଙ୍କାଟା ଆସିଥିଲା ସେ ଟଙ୍କା ମଧ୍ୟ ପ୍ରତି ପଞ୍ଚାୟତକୁ ଯୋଉ ଯୋଉ 2-2 କୋଟି ଟଙ୍କା ଲେଖା ସେଠି ମଧ୍ୟ କୋଉଠି ନା କୋଉଠି ପୁରା ଆବାସ ମିଳିଯାଉଛି, ଯେ ବାଟମରଣାର ପୁରା ବାଟ ହିଁ ଖୋଲି ଯାଇଛି। କେବଳ ସେତିକି ନୁହେଁ, କୋରାପଣ ସ୍ୱଚ୍ଛ ଭାରତ ଯୋଜନାର ପାଇଖାନା କଥା କୁହନ୍ତୁ ବା ଘର କଥା କୁହନ୍ତୁ, ସବୁ ଜାଗାରେ ଏମାନେ ଅବହେଳିତ ହେଇକି ଅଛନ୍ତି ଏବଂ ଗୋଟେ ହିଂସାର ବାତାବରଣ ଭିତରେ ସେମାନେ ହିଁ ରହିଛନ୍ତି। ରଶ୍ମିରେଖା ମ୍ୟାଡାମ, ଗୋଟେ କଥା ଆପଣ ସ୍ପଷ୍ଟ କରନ୍ତୁ, ବିଧାୟକ ମହାଶୟ ଆଜି ଘୋଷଣା କଲେ ଯେ ପୁରୀ ଜିଲ୍ଲା ପାଇଁ 175,000 ବିଜୁ ପକ୍କା ଘରକୁ ମଞ୍ଜୁରୀ ଦେଇଛନ୍ତି ନବୀନ ପଟ୍ଟନାୟକ। ପୁରୀ ଜିଲ୍ଲାରେ କେବଳ କ'ଣ ବିଜୁ ପକ୍କା ଘର, ପୁରୀ ଜିଲ୍ଲା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସୁନି କି? କେନ୍ଦ୍ର ବନ୍ଦ କରିଦେଇଛି କି? 175,000 ଯେଉଁ ଘର ପକ୍କା ଘର ତିଆରି ହେବ ଖାଲି ବିଜୁ ପକ୍କା ଘର ଯୋଜନାରେ ତିଆରି ହେବ, ଏ କଥା କହୁଛନ୍ତି ଶାସକ ଦଳର ବିଧାୟକ। ଦେଖନ୍ତୁ, ଏକ ତ ଏ ବିଷୟ ପ୍ରତି ଯଦି ଧ୍ୟାନ ଦେଇକି ଆମେ ବିଷୟକୁ ଭିତରକୁ ଯିବା ତାହେଲେ ଇଏ ବିଜୁ ପକ୍କା ଘର ଯୋଜନା ଖାଲି ନବୀନ ବାବୁ ଏଇ ଇଲେକ୍ସନ ସମୟରେ ଯୋଉ ଘୋଷଣା କରନ୍ତି ବା ବାକି ଜିନିଷକୁ ଦେଖନ୍ତି, ଇଏ ହଉଛନ୍ତି ଘୋଷଣା ସର୍ବସ୍ୱ ସରକାର, କିନ୍ତୁ ବାଟ ମରଣା ତ ହେଇକି କୋଉଠି ନା କୋଉଠି ଯଦି ଦେଖାଯିବ ତାହେଲେ ପ୍ରକୃତ ଯୋଜନା ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରିନି। ଏ କଥାକୁ ମଧ୍ୟ ଲୋକ କହୁଛନ୍ତି, 35 ବର୍ଷ ଧରିକି ଶାସନ ଗାଦିକି ସମ୍ଭାଳିଛନ୍ତି ଲୋକ, ଆଜି ମଧ୍ୟ ଝାଟି ମାଟି ଘର ଭିତରେ ରହୁଛନ୍ତି, କିନ୍ତୁ ଯୋଜନା ତ ଯୋଜନା ହଉଛି। ଏଇ ଯୋଉ ଲକ୍ଷ୍ୟ କଥା କୁହନ୍ତି, ଏଇ ସବୁ ଯୋଜନାକୁ ଡିକ୍ଲାର କରିଦେଉଛନ୍ତି ମୁଖ୍ୟମନ୍ତ୍ରୀ, କିନ୍ତୁ ପରବର୍ତ୍ତୀ ସମୟରେ ଏ ଯୋଜନା ଆସିକି ପହଞ୍ଚି ପାରିନି ସେମାନଙ୍କ ପାଖରେ। ଇଏ ହଉଛି ସବୁଠାରୁ ବଡ କଥା, ଯୋଉ ଦୁଃଖର ବିଷୟ ରହୁଛି ଯେ ଲୋକମାନେ ପ୍ରକୃତରେ ସବୁ ଯୋଜନାର ହିତାଧିକାରୀ ସେମାନେ ସବୁ ଯୋଜନାର ଅଧିକାରକୁ ଲାଭକୁ ସେମାନେ ଉଠେଇବା ଦରକାର, କିନ୍ତୁ ଯେତେବେଳେ ତାଙ୍କ ପାଖରେ ପହଞ୍ଚିବା ଆମେ ପହଞ୍ଚୁଛୁ ସେତେବେଳେ ଦେଖାଯାଉଛି କୋଉଟା କରୁଛି ସବୁ ଯୋଜନା ଏଠି ବାଟମରଣା ହେଇକି ରହିଛି।